ପ୍ରେଜ୍ ଲୋର୍ଡ ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ଡିଭାଇନ୍ ୱାର୍ଡ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସର୍ବପ୍ରଥମେ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆଜିର ବାକ୍ୟ ହେଉଛି ମାଥ୍ୟୁ 28:19 ଏବଂ 20 ପଦ। ଏଠାରେ ଏପରି ଲେଖା ଅଛି, ତେଣୁ ତୁମ୍ଭେମାନେ ଯାଅ ଏବଂ ସମସ୍ତ ଜାତିକୁ ଶିକ୍ଷା ଦିଅ, ପିତା ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ବାପ୍ତିସ୍ମ ଦିଅ। ମୁଁ ତୁମ୍ଭମାନଙ୍କୁ ଯାହା ଆଜ୍ଞା ଦେଇଅଛି ତାହା ପାଳନ କରିବାକୁ ସେମାନଙ୍କୁ ଶିକ୍ଷା ଦିଅ, ଏବଂ ଦେଖ ମୁଁ ଜଗତର ଶେଷ ପର୍ଯ୍ୟନ୍ତ ସବୁବେଳେ ତୁମ୍ଭ ସହିତ ଅଛି। ଆମେନ୍। ଯୀଶୁଙ୍କର ଏହା ଶେଷ ଆଦେଶ ବା ମହାନ ଆଦେଶ, କିନ୍ତୁ ନୂତନ ନିୟମର ଶେଷ ବାକ୍ୟ ଯୀଶୁଙ୍କର ଶେଷ ବାକ୍ୟ ନୁହେଁ, କିନ୍ତୁ ଯୀଶୁଙ୍କର ଶେଷ ମହାନ ଆଦେଶ। ଏହା ଆମକୁ ପାଳନ କରିବାକୁ ନିହାତି ଆବଶ୍ୟକ, କାରଣ ଯେତେବେଳେ କେହି ଆମକୁ ଛାଡ଼ି ଚାଲିଯାଆନ୍ତି, ଯେତେବେଳେ ଧରି ନିଅନ୍ତୁ ଯଦି ନିଜର ବାପା ତାଙ୍କେ ଜୀବନ ତ୍ୟାଗ କରିବାକୁ ଯାଉଛନ୍ତି ଏବଂ ସେ ଯଦି ଅନ୍ତିମ କିଛି କହିକିରି ଗଲେ, ଲାଷ୍ଟ ଶେଷ କଥା କିଛି ଯଦି ଆମକୁ କହିକିରି ଗଲେ, ତେବେ ଆମକୁ ତାହା ପାଳନ କରିବାକୁ ବାଧ୍ୟ। ସେହିପରି ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ମାଥ୍ୟୁ 28:19 ଏବଂ 20ରେ ଯେଉଁ ବାକ୍ୟ, ଯେଉଁ ଆଜ୍ଞା ଆମକୁ ଦେଇଛନ୍ତି, ତାହା ଆମକୁ ପାଳନ କରିବାକୁ ବାଧ୍ୟତାମୂଳକ। ଏଇଠି ଆମେ 3-4ଟି ବିନ୍ଦୁ ଗୁଡ଼ିକ ମନେ ପକାଇବା, କାରଣ ଆମେ ଏ ବାକ୍ୟ ବହୁତ ବାର ବିଭିନ୍ନ ପ୍ରକାର ପାଷ୍ଟର ମାନଙ୍କ ଦ୍ୱାରା, ବିଭିନ୍ନ ପ୍ରକାର ମିଶନାରୀ ମାନଙ୍କ ଦ୍ୱାରା ଚର୍ଚ୍ଚରେ ଏବଂ ବିଭିନ୍ନ ପ୍ରକାର ଜାଗାରେ ଉପାସନା ଗୁଡ଼ିକରେ ଆମେ ଶୁଣି ସାରିଛୁ। ମୁଁ ଏଠି କିଛି ଏକ୍ସପ୍ଲେନ କରିବାର ନାହିଁ, ଖାଲି ମୁଁ ଆଉ ଥରେ ମନେ ପକାଇବାକୁ ଚାହୁଁଛି। ଏଇଠି ଆମେ ପ୍ରଥମେ ଦେଖିବା ଯାଅ। ଯାଅର ଅର୍ଥ ମାନେ ଖାଲି ନିଜ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ଯାଅ ମାନେ ଅନ୍ୟମାନଙ୍କ ପାଖକୁ ଯିବା ପାଇଁ ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ଆମକୁ କହୁଛନ୍ତି। ତାହାର ଅର୍ଥ ନିଜ ପାଖରେ ଖାଲି ବାର୍ତ୍ତା ନ ରଖି ଅନ୍ୟମାନଙ୍କ ପାଖକୁ ବାର୍ତ୍ତା ଘେନିଯିବା ପାଇଁ ଏବଂ ବାର୍ତ୍ତା ସମସ୍ତଙ୍କୁ ଅନ୍ୟ ଲୋକମାନଙ୍କୁ କହିବା ପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଦ୍ୱିତୀୟରେ ହେଲା ଶିଷ୍ୟ କର। ଲୋକମାନଙ୍କୁ ପ୍ରକୃତ ଶିକ୍ଷା ଏବଂ ତାଙ୍କର ବା ପରମେଶ୍ୱରଙ୍କ ବା ଯୀଶୁଖ୍ରୀଷ୍ଟଙ୍କର ଅନୁସରଣ କରିବାକୁ ଶିକ୍ଷା ଦେବା ଏବଂ ଶିଷ୍ୟ କରିବା। ତୃତୀୟ ହେଲା ବାପ୍ତିସ୍ମ। ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା। ବାପ୍ତିସ୍ମ ହେଉଛି ଗୋଟିଏ ଚିହ୍ନ। ଏ ଉପରେ ଯଦି ଆମେ ଯିବା ତ ବହୁତ ଅଛି, ତାର ଡକ୍ଟ୍ରିନ୍ ବହୁତ ଅଛି ଏବଂ ମୁଁ ଡକ୍ଟ୍ରିନ୍ ଉପରେ ଯିବାକୁ ଚାହୁଁନାହିଁ। ନର୍ମାଲ ମୁଁ ଆଜି ଖାଲି ମନେ ପକାଇବାକୁ ଚାହୁଁଛି। ଚତୁର୍ଥ ନମ୍ବର ହେଲା ଆଜ୍ଞାବହ। ବିଶ୍ୱାସୀମାନେ ବିଶେଷ କରି ତାଙ୍କର ଆଜ୍ଞାବହ ହେବା ଉଚିତ ଏବଂ ତାଙ୍କ ଅନୁସାରେ ଜୀବନଯାପନ କରିବା ଉଚିତ। ଏବଂ ଶେଷରେ ତାଙ୍କର ଅନ୍ତିମ ପ୍ରତିଜ୍ଞା ମନେ ପକାଇବାକୁ ପଡ଼ିବ, କାରଣ ସେ କହିଛନ୍ତି, ଦେଖ ମୁଁ ତୁମ ସହିତ ଅଛି ଯୁଗାନ୍ତ ପର୍ଯ୍ୟନ୍ତ, ଦୁନିଆ ଶେଷ ହେବା ପର୍ଯ୍ୟନ୍ତ ପରମେଶ୍ୱର ଆମ ସହିତ ଅଛନ୍ତି। ତ ବିଶେଷ କରି ପ୍ରଥମ ବିନ୍ଦୁ ଆମେ ଦେଖିବା, କାହିଁକି ପରମେଶ୍ୱରଙ୍କୁ ଅନୁସରଣ କରିବା ଉଚିତ। ବାଇବେଲ ଦର୍ଶାଏ ଯେ ପ୍ରଭୁଙ୍କୁ ଅନୁସରଣ କରିବାର ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜୀବନ ଶୈଳୀକୁ ଅନୁସରଣ କରିବା। ତାଙ୍କର ଜୀବନ ଯାପନକୁ ଆମେ ନିଜେ ବଞ୍ଚିବା ଆଉ ବିଶେଷ କରି ପରମେଶ୍ୱରଙ୍କୁ ପ୍ରେମ କରିବା ସହିତ ପରସ୍ପରକୁ ମଧ୍ୟ ପ୍ରେମ କରିବା। ମାଥ୍ୟୁ ଲିଖିତ ସୁସମାଚାର 22 ପର୍ବର 37-39 ପଦ ଯାଏ ଯଦି ଆମେ ପଢ଼ିବା, ଏଠି ସ୍ପଷ୍ଟ ଭାବରେ ଲେଖା ଅଛି ଯେ ପରମେଶ୍ୱରଙ୍କୁ ପ୍ରେମ କରିବା ଏବଂ ଅନ୍ୟମାନଙ୍କୁ ପ୍ରେମ କରିବା ହେଉଛି ସର୍ବ ଉତ୍ତମ ଆଜ୍ଞା। ଯୋହନ 13 ପର୍ବର 14 ଏବଂ 15 ପଦ, ଏଠି ଆମେ ସ୍ପଷ୍ଟ ଭାବରେ ଜାଣିବା, ଯୀଶୁ ନିଜେ ଶିଷ୍ୟମାନଙ୍କର ପାଦ ଧୋଇଥିଲେ
ନମ୍ରତାର ସହିତ ଏବଂ ଅନ୍ୟମାନଙ୍କୁ ନମ୍ରତା ସହିତ ସେବା କରିବା ପାଇଁ ଶିଷ୍ୟମାନଙ୍କୁ ଯୀଶୁ ଖ୍ରୀଷ୍ଟ କହିଥିଲେ। ଲୁକ ଲିଖିତ ସୁସମାଚାର 6 ପର୍ବର 36 ଏବଂ 37 ପଦରେ ଯଦି ପଢ଼ିଲେ ଆମେ ଜାଣିବା, ଏଠି ଯୀଶୁ କହୁଛନ୍ତି ଆମକୁ ଦୟାଳୁ ହେବା ପାଇଁ ଏବଂ କ୍ଷମା କରିବା ପାଇଁ। ତାର ମାନେ ଦୟା ଏବଂ କ୍ଷମା ଏହି ପଦ ପର୍ବରେ ପରମେଶ୍ୱର ଆମକୁ ଶିଖାଇଲେ। ତେଣୁ ପ୍ରକୃତରେ ତାଙ୍କର ଅନୁସରଣ କରିବାର ଅର୍ଥ ହେଉଛି ପ୍ରେମରେ ବଞ୍ଚିବା, ଅନ୍ୟମାନଙ୍କୁ କ୍ଷମା କରିବା, ଲୋକମାନଙ୍କର ସେବା କରିବା ଏବଂ ପବିତ୍ରତା ଏବଂ ବିଶ୍ୱାସରେ ବଞ୍ଚିବା। ଦ୍ୱିତୀୟ ବିନ୍ଦୁ ହେଉଛି ତାଙ୍କ ଆଜ୍ଞା କ'ଣ? ଯୀଶୁ ଅନେକ ଶିକ୍ଷା ଦେଇଛନ୍ତି, କିନ୍ତୁ କିଛି ତାଙ୍କର ମୁଖ୍ୟ ଆଦେଶ ଥିଲା। ସେହି ମୁଖ୍ୟ ଆଦେଶ ମଧ୍ୟରୁ ପଶ୍ଚାତାପ ଏବଂ ସୁସମାଚାରକୁ ବିଶ୍ୱାସ କରିବା ମୁଖ୍ୟ ଆଦେଶ ଥିଲା। ମାର୍କ 1:15 ପଢ଼ିଲେ ଆମେ ଜାଣିପାରିବା। ଏଠି ଲେଖା ହେଇଛି, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ଏଠି ଆମେ ଜାଣିପାରିଲେ ଯେ ପଶ୍ଚାତାପ ଏବଂ ସୁସମାଚାରରେ ବିଶ୍ୱାସ କରିବା ହେଉଛି ଗୋଟିଏ ମହାନ ଆଦେଶ ବା ମୁଖ୍ୟ ଆଦେଶ। ଯୋହନ 13:34 ଆମେ ପଢ଼ିଲେ ଆମେ ଜାଣିବା, ଏଠି ପରମେଶ୍ୱର ଆମକୁ ପରସ୍ପରକୁ ପ୍ରେମ କରିବା ବିଷୟରେ କହୁଛନ୍ତି। ମାଥ୍ୟୁ 6:33 ଯଦି ପଢ଼ିବା ଆମେ ଜାଣିପାରିବା ଯେ ଏଇଠି ଯୀଶୁ ଖ୍ରୀଷ୍ଟ ଆମକୁ କହୁଛନ୍ତି ଯେ ପ୍ରଥମେ ପରମେଶ୍ୱରଙ୍କ ରାଜ୍ୟକୁ ଅନୁସରଣ କରିବା। ଏହିପରି ମାଥ୍ୟୁ 6:6 ପ୍ରାର୍ଥନାକୁ ମୁଖ୍ୟ ଆଦେଶ ଦେଇଛନ୍ତି ପରମେଶ୍ୱର। ମାଥ୍ୟୁ 28:19-20 ପରମେଶ୍ୱର କହୁଛନ୍ତି, ଯାଅ ଏବଂ ଶିଷ୍ୟ କର। ପରମେଶ୍ୱରଙ୍କର ଆଦେଶ କେବଳ ନିୟମାବଳୀ ନୁହେଁ, ଏହା ପରମେଶ୍ୱରଙ୍କ ପାଖକୁ ନେବାର ଗୋଟିଏ ପଥ। ଏହା ଆମକୁ ପଥ ଦେଖାଉଛି। ପରମେଶ୍ୱରଙ୍କ ଯେଉଁ ଆଦେଶ ଗୁଡ଼ାକ ଆମକୁ ପଥ ଦେଖାଏ। ତୃତୀୟ ବିନ୍ଦୁ ବା ଅନ୍ତିମ ବିନ୍ଦୁ, ତାଙ୍କର ପ୍ରତିଜ୍ଞା ଗୁଡ଼ିକ କ'ଣ? ସେ ଆମକୁ କ'ଣ କ'ଣ ପ୍ରତିଜ୍ଞା ଦେଇଛନ୍ତି? ଯୀଶୁ ଖ୍ରୀଷ୍ଟ ତାଙ୍କୁ ଅନୁସରଣ କରୁଥିବା ଲୋକମାନଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ସେଥିମଧ୍ୟରୁ ଯୋହନ ଲିଖିତ ସୁସମାଚାର 3:16 ଯଦି ଆମେ ପଢ଼ିବା, ସେଇଠି ଆମେ ଅନନ୍ତ ଜୀବନର ପ୍ରତିଜ୍ଞା ଦେଖିପାରିବା। ଯଦି ଆମେ ମାଥ୍ୟୁ 11:28 ପଢ଼ିବା, ଏଠି ଆମେ କ୍ଳାନ୍ତ ଲୋକମାନଙ୍କ ପାଇଁ ବିଶ୍ରାମର ପ୍ରତିଜ୍ଞା ଦେଖିପାରିବା। ଯଦି ଆମେ ଯୋହନ ଲିଖିତ ସୁସମାଚାର 14:16 ଏବଂ 17 ପଦ ଦେଖିବା, ତେବେ ଏଇଠି ଆମେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ସହାୟକ ଭାବରେ କାର୍ଯ୍ୟ ଜାଣିପାରିବା। ଯଦି ମାଥ୍ୟୁ 28:20 ଯଦି ଆମେ ପଢ଼ିବା, ଏଇଠି ଆମେ ସର୍ବଦା ତାଙ୍କର ଉପସ୍ଥିତି ବିଷୟରେ ତାଙ୍କର ପ୍ରତିଜ୍ଞା ଜାଣିବା। ଏହି ପ୍ରତିଶ୍ରୁତି ଗୁଡ଼ିକ ବିଶ୍ୱାସୀମାନଙ୍କୁ ଆଶା, ଶକ୍ତି ଏବଂ ଆଶ୍ୱାସନା ପ୍ରଦାନ କରେ। ଆମେ ଯେତେ ବି ପଦ ପୂର୍ବ ଯାକ ପଢ଼ିଲେ ତାହାକୁ ପୁଣି ଥରେ ଆପଣ ନୋଟ୍ କରନ୍ତୁ, ଆପଣ ଲେଖନ୍ତୁ, ପୁଣି ଥରେ ପଢ଼ନ୍ତୁ। ପ୍ରକୃତରେ
ଈଶ୍ୱରଙ୍କର ମହାନ ଆଦେଶ ବିଷୟରେ ଆମେ ସମସ୍ତେ ଜାଣିବା ଦରକାର। ଆମେ ଖ୍ରୀଷ୍ଟିଆନ, ବିଶେଷ କରି ପ୍ରଥମେ ଗୋଟେ କଥା କହୁଥିଲି ମୁଁ, ଯଦି କେହି ଜୀବନ ଛାଡ଼ି ଚାଲିଯାଏ ବା କେହି ଆମଠାରେ ଶେଷ ଜୀବନ ବିତାଏ, କେହି ଯଦି ଆମକୁ ଛାଡ଼ି ଚାଲି ଯାଉଛି ଏବଂ ସେ ଯଦି କିଛି କଥା କହିଲା, ତାହା ଆମେ ନିହାତି କରିବା ଜରୁରୀ। ଆପଣ ବିଭିନ୍ନ ପ୍ରକାର ଡିନୋମିନେସନ, ବିଭିନ୍ନ ପ୍ରକାର ସଂସ୍ଥା ଗୁଡ଼ିକର କଥା ଶୁଣନ୍ତୁ ନାହିଁ। ପ୍ରାର୍ଥନା କରନ୍ତୁ, ବାଇବେଲ ପଢ଼ନ୍ତୁ, ବାଇବେଲ ହିସାବରେ ଚାଲିବାକୁ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ ଗୁଡ଼ାକ ବିଭିନ୍ନ ପ୍ରକାର ଆଜିକାଲି ସଂସ୍ଥା ଯାକ ଆସିକି ମୁଣ୍ଡ ଘାବରା କରିଦେବ। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଦୟାପୂର୍ବକ ଅନୁରୋଧ ଜଣାଉଛି, ଏହି ଆଜିକାଲିର ଦିନ ଗୁଡ଼ାକ ଠିକ୍ ନାହିଁ। ବିଭିନ୍ନ ପ୍ରକାରରେ ବିଭିନ୍ନ ବହୁତ ଜାଗା ଗୁଡ଼ିକରେ ପ୍ରଭୁଙ୍କର ଦାସମାନଙ୍କୁ ଏବଂ ଖ୍ରୀଷ୍ଟିଆନ କମ୍ୟୁନିଟି ଲୋକମାନଙ୍କୁ ବହୁତ ତାଡ଼ନା ପ୍ରାପ୍ତ ହେଉଛି। ମୁଁ ବିଶ୍ୱାସ କରେ ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ବାକ୍ୟ ପଢ଼ନ୍ତୁ ଏବଂ ବୁଝିବା ପାଇଁ ମଧ୍ୟ ପୁଣି ଥରେ ପ୍ରାର୍ଥନା କରନ୍ତୁ। ବିଶେଷ କରି ମୋର ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ପୁଣି ଥରେ କେମିତି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆସିପାରିବି, ସେମିତି ମୋତେ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା କରନ୍ତୁ। ରହିଲି। ପ୍ରେଜ୍ ଦ ଲର୍ଡ।